ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଏବେ ତ 2ଟା କାହିଁ, 2ଟା 2:30ଟା ହେଇଗଲାଣି। ତ ମୁଁ ଖାଇ ବସିଛି। ଆଉ କ'ଣ ବି ଆମେ ଖାଇ ବସିଛୁ 2 ଜଣ, ତ ମାମାଙ୍କର ମୋର। ଆଜି କ'ଣ ଖାଉଛୁ ଆପଣମାନଙ୍କୁ ଆମେ ଦେଖାଉଛୁ, ହେଲା। ତ ଚାଲନ୍ତୁ ପଚାରିବା ସେ ଖାଇବାଟା କେମିତି କ'ଣ ହେଇଛି। ମାମାଙ୍କୁ ପଚାରିବା କେମିତି କ'ଣ ଲାଗୁଛି ଖାଇବାଟା, ହେଲା। ଆଉ ମାମା। ହଉ। ଆଉ ତ ଭାତ ଖାଉଛ? ହୁଁ। ଭାତ ଖାଉଛ, ଭାତ ଖାଇଲ। ଆଉ ଇଏ କ'ଣ? ଆଜି ତୁ ଆଉ ମଟନ ରାନ୍ଧିଛୁ। ମଟନ ତରକାରୀ। ହଁ। ତ ଭାତ ଖାଇଲ, ମଟନ ତରକାରୀ ଟିକେ ଖାଇଲ, ଦେଖିବ କେମିତି କ'ଣ ହେଇଛି। ଅରୁଆ କଷା ତ ଖାଇଥିଲି। ତରକାରୀଟା କେମିତି ହେଇଛି? କଷା ତ ଖାଇଛନ୍ତି, ମଟନଟା ତରକାରୀ କେମିତି ଲାଗୁଛି ଏବେ? ହେଇ ଦେଖ ମଟନ, ଆଳୁ ଆମର ଗେଡ଼େ ଗେଡ଼େ ହେଇଛି ଦେଖ। ତରକାରୀ ଟେଷ୍ଟ ହେଇଛି? ବଢ଼ିଆ ହେଇଛି। ହେଇ ଆଳୁ। ତ ମଟନ ଗୋଟେ ଖାଇକି ଦେଖିଲ, ଆଉ ଗୋଟେ ସିଝିଛି ଭଲ କି ନାହିଁ ଖାଇକି ଦେଖିଲ ମଟନ। ଓହ, ଝୋଳକୁ ମଟନ ତରକାରୀ ଆଜି ପରଫେକ୍ଟ ହେଇଛି ତ? ବଢ଼ିଆ ହେଇଛି। ତୋ ବାପା ଏମିତି ରାନ୍ଧି ନଥିଲା। ଲୁଣ ଠିକ୍ ଠାକ୍ ହେଇଛି ସବୁ, ରାଗ ଠିକ୍ ହେଇଛି। ଓହୋ, ତାହେଲେ ହଉ, ଆଉ ଖାଇଦିଅ ତାହେଲେ। ମୁଁ ଖାଉଛି, ତୁ ଖା। ହଁ, ମୁଁ ଖାଇବି, ମୁଁ ଖାଇବି ବି। ଏବେ ମୁଁ ବସିଛି, ସେ ଛୁଆମାନେ ସମସ୍ତେ ଖାଇସାରିଲେ, ତା ବାବା ବି ଖାଇସାରିଲେଣି। ଏବେ ମୁଁ ବସିଛି, ଖାଇବି। ଏଇଟା ହେଉଛି ହରଡ଼ ଡାଲି। ଏଇ ହରଡ଼ ଡାଲି ଏଠି। କାରଣ ଆଗେ ଟିକେ ମଟନ୍ ତରକାରୀ ସାଙ୍ଗରେ ଆମେ ଖାଉନା, ଆଗେ ହରଡ଼ ଡାଲିଟା ଖାଉଛୁ। ଭାତ ଟିକେ ଆଗେ ଖାଆନ୍ତି, ଆଇଁଷ ଭାତ ସାଙ୍ଗେ ସାଙ୍ଗେ ଖାଆଯାଏ ନା। ହେଇ ଆଉ ହରଡ଼ ଡାଲି ତରକାରୀଟା ଟିକେ ଦେଖିଦିଅନ୍ତୁ। ହେଇ ଦେଖୁଛନ୍ତି ତ? ମଟନ୍ ପିସ୍ଟା ଟିକେ ଦେଖନ୍ତୁ। ଖାଇବା ମଟନ୍ ପିସ୍ଟା କେମିତି ଲାଗୁଛି ତ କହିଲେ, ଭଲ ଲାଗୁଛି ବୋଲି ତରକାରୀ। ବା, ସତରେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ସିଏ ତ କହିଲେ ଭଲ ଲାଗୁଛି ବୋଲି, ତାହେଲେ ନିଶ୍ଚିତ ଠିକ୍ ହେଇଥିବ ବୋଲି। ହେଲା, ତରକାରୀ ବି ବହୁତ ମସ୍ତ ଲାଗୁଛି। ଆଉ ଆଳୁକୁ ଦେଖୁଛନ୍ତି ତ? ଏମିତି ବଡ଼ ବଡ଼ ଆଳୁ ପୁରା କରିବେ, ଖାଇବେ। ଝୋଳ ବି ପୁରା ମସ୍ତ ହେଇଛି, ବୁଝୁଛନ୍ତି? ମସଲା ଗୁଣ୍ଡି କେଇଟା ପକେଇଥିଲୁ? 2ଟା। ମସଲା ଗୁଣ୍ଡି 2ଟା ପକେଇଛୁ, ବଢ଼ିଆ ହେଇଛି ତରକାରୀଟା। ସବୁ ପଡ଼ିଛି ତରକାରୀରେ, ପୁରା ମସ୍ତ ତରକାରୀ ହେଇଛି। ଆଉ ଆମର ତ ଆଜି ମଟନ୍ ତରକାରୀ, ଭାତ ଆଉ ଡାଲି ହେଇଛି। କଞ୍ଚା ଲଙ୍କା ବି ଆସିଛି ଯେ, ଦେଖନ୍ତୁ, କଞ୍ଚା ଲଙ୍କା ନହେଲେ ହେବନି, ସେ ସାଇଡ଼୍ ଖାଇବା। ଆଉ ଆପଣମାନେ ବି କହିବେ, ଆଜି ଶୁକ୍ରବାର, ଆଜି ଭେଜ୍ କରିଛନ୍ତି, ନନ୍ଭେଜ୍ କରିଛନ୍ତି, ଆଉ କ'ଣ କ'ଣ କରିଛନ୍ତି। ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବେ। ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଫଲୋ କରିଦେବେ ଆଉ ସୁନ୍ଦର କମେଣ୍ଟଟା କରିଦେବେ। ରହିଲି, ଜୟ ଜଗନ୍ନାଥ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ମଟନ୍ ଆଳୁ ଝୋଳ ଭାତ। ରହିଲି।